ଆଇଡିଆଲ ସନସ୍କ୍ରିନ୍ ସବୁବେଳେ ଆପଣଙ୍କର ଗୋଟେ ଲାଇଟ ୱେଟ୍ ରହିବା ଦରକାର, ନନ୍ କୋମେଡୋଜେନିକ, କାହିଁକିନା ସନସ୍କ୍ରିନ୍ ୟୁଜ୍ କରିକି ବହୁତ ପେସେଣ୍ଟ ଆସନ୍ତି ଯୋଉଟାକି ବ୍ରଣ ହେଇଯାଏ ସନସ୍କ୍ରିନ୍ ୟୁଜ୍ କରିସାରିଲା। ତ ନନ୍ କୋମେଡୋଜେନିକ ସନସ୍କ୍ରିନ୍ SPF 30 ପ୍ଲସ୍, ମିନିମମ୍ ସନ୍ ପ୍ରୋଟେକ୍ସନ ଫ୍ୟାକ୍ଟର 30 ପ୍ଲସ୍ ରହିବା ଦରକାର ଗୋଟେ ସନସ୍କ୍ରିନ୍ର। ଆଉ ଗୋଟେ ଆସୁଛି PA SSS+, ମାନେ SPF 30 ପ୍ଲସ୍ ବି ରହିବା ଦରକାର, ତା ସାଙ୍ଗରେ ଯୋଉଟାକି ଆମର UVB ରେଡିଏସନକୁ ପ୍ରିଭେଣ୍ଟ କରେ। ଆଉ ଗୋଟେ UVA ଅଲ୍ଟ୍ରାଭାୟୋଲେଟ୍ ଏ ରେଡିଏସନକୁ ପ୍ରିଭେଣ୍ଟ କରିବା ପାଇଁ ତାର ଗୋଟେ ଫ୍ୟାକ୍ଟର ଅଛି PA, ଯୋଉଟାକି 3+ ହବା ଦରକାର ସନସ୍କ୍ରିନ୍ ରେ। ଆପଣ ଏଇ ଜିନିଷ ଗୁଡାକ ଦେଖିକି ସନସ୍କ୍ରିନ୍ କିଣିବେ। ତାପରେ ଆଉ ଗୋଟେ ସନସ୍କ୍ରିନ୍ର ଆମର ଟାଇପ୍ ଅଫ୍ ସନସ୍କ୍ରିନ୍ ଡିପେଣ୍ଡ କରେ ଆପଣଙ୍କର ଟାଇପ୍ ଅଫ୍ ସ୍କିନ୍। ଯଦି ଆପଣଙ୍କର ଅଏଲି ସ୍କିନ୍ ରହୁଛି ସବୁବେଳେ ଗୋଟେ ଜେଲ୍ ବେସ୍ଡ ସନସ୍କ୍ରିନ୍ ୟୁଜ୍ କରିବା ଦରକାର। ଯଦି ଆପଣଙ୍କର ଡ୍ରାଇ ସ୍କିନ୍ ରହୁଛି ତାହେଲେ ଆପଣ କ୍ରିମ୍ କିମ୍ବା ଲୋସନ୍ ଫର୍ମୁଲେସନ୍ ୟୁଜ୍ କରିପାରିବେ।